જય શ્રી જગન્નાથ નિર્ભય ગુમર કથા અનેક સ્વાગત આપણ મે નિર્વાચન પદધ્વનિ શુણી પાર આગુરે ગોટી પ્રસંગે કહી લુ જે આગુઆ નિર્વાચનર સંભાવના ઓછી આપણ અપણને অনুভব করুম কি বর্তমান যে চিত্র পরিস্থিতি বাতাবরণ কু দেখি ওড়শা বিধানসভার নির্বাচন আগতুরা হওয়া যাওছে কি কী বিজু জনতা দল চাহুছি যে আগুয়া নির্বাচন করা আবশ্যকতা ক ଆଗୁଆ ନିର୍ବାଚନର କାହିଁକି ଆବଶ୍ୟକତା ଦେଖାଦେଉଛି ଶାସକ ଦଳ ପାଇଁ କାହିଁକି ନିର୍ଦ୍ଧାରିତ ସମୟରେ କରିବା ପାଇଁ ଚାହୁଁନାହିଁ ବିଜୁ ଜନତା ଦଳ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଏବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୋଟିଏ କଥା କହିଛନ୍ତି ଯେ ଲୋକସଭା ନିର୍ବାଚନ ପ୍ରି ମାନେ ଆଗତୁରା କରାଇ ନେବା ପାଇଁ ଯୋଜନା ହେଉଛି କାରଣ ଯେଉଁ ବିରୋଧୀ ଦଳ ଯେଉଁ ମହାମେଣ୍ଟ ଗଠନର ଯେଉଁ ଅଛି ସମ୍ଭାବନା ବଢ଼ୁଛି ତାକୁ ଦୃଷ୍ଟିରେ ରଖି ମୋଦି ସରକାର ଆଗୁଆ ଲୋକସଭା ନିର୍ବାଚନ କରାଇବେ ଆମେ ତା ଉପରକୁ ଯାଉନାହୁଁ ଆମର ଫୋକସ୍ ହେଲା ବା ବିନ୍ଦୁ ହେଲା ଯେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଆଗୁଆ ହେବ କି ଆପଣ କାଲି ଯଦି ଆପଣ ଲକ୍ଷ୍ୟ କରିଥିବେ କାଲି ବିଜୁ ଜନତା ଦଳ ସଭାପତି କିଛି ପର୍ଯ୍ୟବେକ୍ଷକ ଏବଂ ଜଣେ ସହ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି अत्यन्त गुरुत्वपूर्ण राजनैतिक दृष्टिकोणहरू यहाँ अत्यन्त गुरुत्वपूर्ण बुली मु मने मनकुक राज्यसभा सांसद मानस मंगराजंकु दिया मङ्गराजको दिइ ब्रह्मपुर पर्लामेन्टरी बा बरहमपुर लोकसभा आसन दायित्व मिली मानस मङ्गराज यार अर्थ आपण बुझि पारु मानसंक ସାଙ୍ଗଠନିକ ଦକ୍ଷତା ସାମର୍ଥ୍ୟ ଉପରେ ଅଧିକ ଭରସା ରଖିଛନ୍ତି ନବୀନ ବାବୁ ଏବଂ ନବୀନ ବାବୁଙ୍କ ଜିଲ୍ଲା ହେଉଛି ଗଞ୍ଜାମ ଏବଂ ବ୍ରହ୍ମପୁର ଆସିକା ଦୁଇଟି ଲୋକସଭା ଆସନ ଅଛି କିଛି ଅନ୍ୟ ଗଜପତିରୁ ନିଶ୍ଚିନ୍ତ ଦେଲେ ମାନସ ମଙ୍ଗରାଜଙ୍କୁ ଗୋଟିଏ ଲୋକସଭାର ପର୍ଯ୍ୟ ଆସନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି ଆପଣ ଏହାକୁ ଥରେ ଭାବିବାକୁ ଚେଷ୍ଟା କରନ୍ତୁ ଏବଂ ତା ଛଡ଼ା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଲା ଲୋକସଭା ଆସନ ହେଲା ଭୁବନେଶ୍ୱର ଭୁବନେଶ୍ୱରରେ ଆରଥର ବିଜୁ ଜନତା ଦଳର ମର୍ଯ୍ୟାଦା ଦୋହଲି ଯାଇଥିଲା ଏଥର ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି সভাপতি নবীন পট্টনাক আগুর আপনার দেখি প্রত্যেক জেলাপ্রাই প্যবেক্ষক অবে বেশি দূর না মার্চ মাছের নবীন বাবু সবু জেলা পর্যবেক্ষক নিযুক্তিলে সবু জেলা পর্যবেক্ষক এবার তাভর পাঁচ জন জেলা সভাপতি ইস্তফা দিয়েছেন সেটা দায়িত্ব অ সেই পাঁচটি জেলা হল রবীন্দ্র জেলা বালেশ্বর ইস্তফা দিয়েছেন প্রফুল্ল মল্লিক ঢেকানা ইস্তফা দিয়েছেন শারদা নায়ক রাউরকে ইস্তফা দিয়েছেন কোরাপুট ঈশ্বর পাণিগ্রাহী জগৎসিংহপুর প্রশান্ত এই পাঁচটা খালি এবং বিজয় রঞ্জন সিং বরিঙ্ক ঝারসুগুড়া এবং বরগড় ডিস্ট্রিক্টর খালি পড়েছে মানে সাতটি ଜିଲ୍ଲା ସଭାପତି ନାହାନ୍ତି କିନ୍ତୁ ସବୁ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଥିଲେ ଏବେ ଆପଣ ଦେଖନ୍ତୁ ଆହୁରି କେମିତି ସଂକୀର୍ଣ୍ଣ କରି ଆଣୁଛନ୍ତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ଅଛନ୍ତି ଏବେ ପ୍ରଥମଥର ପାଇଁ ଆପଣମାନେ ଦେଖନ୍ତୁ ପାର୍ଲାମେଣ୍ଟାରୀ କନୁଏନ୍ସିକୁ ଫୋକସ୍ କରୁଛି କରୁ କରାଯାଉଛି ପାର୍ଲାମେଣ୍ଟାରୀ କନସୁଏନ୍ସି ଗଞ୍ଜାମ ହେଉଛି ଗୋଟିଏ ବହୁତ ବଡ଼ ଜିଲ୍ଲା ଏବଂ ତାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଦୁଇଟି ଲୋକସଭା ଆସନ ଅଛି ବ୍ରହ୍ମପୁର ଆଉ ଆସିକା କିନ୍ତୁ ବ୍ରହ୍ମ ମାନେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ମାନେ ହଠାତ୍ ବିଜୁ ଜନତା ଦଳର ସ୍ଥିତି ପୁରା ବିଗିଡ଼ିଗଲା ଭଳିଆ ଲାଗୁଛି ଗତ ଥର ଯଦି ହେରାଫେରି କରିନଥାନ୍ତେ ହିଞ୍ଜିଳି କାଟୁ এনএসি বিজু জনতা দল হার যাওয়া অন্ধার করধারে গণতি হল নানানি কেলেঙ্কারি করে ছাড়ি দিব কিন্তু চারিড়ে যে অন্তর্বাদ পল ভিতরে অটা যেতে আগকুক যাব মতো আপনার আউথার মুি নিণরে অনেক টিকিয়ে নিণরে কিন্তু অবস্থা ভারী খারাপ আপন দিগ পহি কু কবি সূর্য নগর কু হিজিবি এমিটি কি হিঞ্জিবি কু গোপালপুর কু ব্রহ্মপুর কু চারিআ গঞ্জাম জেলার পরিস্থিতি আদৌ অনুকূল নু বিজু জনতা দলপ এভি পরিস্থিতি গোটি পার্লামেটারি কনসুচুয়েসি পার্লামেটারি কনসুচুয়ে কমিটি হোক যদি সাতটি বিধানসভা আসন সুরক্ষিত নরব তাহলে পার্লামেটারি কনসুয়েটা ভুষুড়িয তেমন আপনার এবার ভাবুবেন ଯେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ମାନସ ମଙ୍ଗରାଜଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବାର କାରଣ କ'ଣ ହୋଇଥାଇପାରେ ଯେମିତି ହେଉ ଯେଉଁ ଅବସ୍ଥା ହେଲାଣି ଯେ ଏହି ଲୋକସଭା ଆସନଟି ଯେମିତି ହାତ ଛଡ଼ା ନ ହେଉ ବିଜୁ ଜନତା ଦଳର ପୁଣି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ଏଥିରେ ଗୋଟିଏ ଆସନ ଛାଡ଼ିଦେଲେ ଗୋଟିଏ ଆସନ ହେଉଛି ଜଟଣୀ କଂଗ୍ରେସ ହାତରେ ଅଛି ଆଉ ଛଅଟିଯାକ ଆସନ ଛଅଟିଯାକ ଆସନ ବିଜୁ ଜନତା ଦଳ ହାତରେ ଅଛି ତଥାପି କାହିଁକି ଡର ବୁକେଇ ପଡ଼ୁଛି ଯେ ଏଇ ଆସନଟି ଏଥର ମଧ୍ୟ ଧୋକା ଦେଇପାରେ ବିଜୁ ଜନତା ଦଳକୁ ପ୍ରତ୍ୟେକ ବିଧାନସଭା କ୍ଷେତ୍ର ପାଇଁ ଅବଜର୍ଭର ଅଛନ୍ତି ପ୍ରତ୍ୟେକ ଜିଲ୍ଲା ପାଇଁ ଅବଜର୍ଭର ଅଛନ୍ତି କିନ୍ତୁ ଏବେ गोट गुट पर्लामेन्टरी कन्सटिचुएन्सी बा संसदीय क्षेत्र पनि पर्यवेक्षक नियुक्त कले नवीन बाबु आउ गोटे कथा देख ढेङ्कनाल अनुगुल कि ढेकनाल हौ ढेङ्कानल संसदीय क्षेत्र सुशांत राउत जि विधायक अहिले आमर उत्तर भुवनेश्वर दुईटी বিধানসভা দায়িত্ব দিয়া গলা হিন্দোল সেই হিন্দোল এনসি রে জিতেই আনিচন্তি তাঙ্কু হিন্দোল হেংকানাଳ বিধানসভা আসনৰ পৰ্যবেক্ষক নিযুক্তি কৰা গলা তা সৈতে आपण देखন্তু পৰজংগ এবং কামাখ্যা নগ ইতেকলা সেতিৰে মধ্য হেলে আশিস চক্রবর্তী মটামটি ভাবে তাকুবি কহিবে आपण ঢেঙ্ানা লোকসভা পাই দুই দুইটি লোক পর্যবেক্ষণ নিজ সুশান্ত রাউত আশিষ চক্রবর্তী তাপরে অশোক বড় তেলকই আউ কুন্নবিহারী দাস কো অবজর্ভর করেছেন অনুগল ডিস্ট্রিক্ট আপনার যদি সামগ্রিকভাবে একু দেখিবে ইয়ে গোটি নিষ্কর্ষ বাহুছি যে বেটল রেডি কিন্তু ভয় বি প্রচুর ମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ କିନ୍ତୁ ଡର ବା ଛାନିଆ ବି ବଢ଼ି ବଢ଼ିକି ଯାଉଛି ବିଜୁ ଜନତା ଦଳ ଭିତରେ ଏତେ ପ୍ରସ୍ତୁତି ପରେ ଏବେ ପୁଣି ଲୋକସଭା ଆସନକୁ ନେଇକିରି ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯ ନିଯୁକ୍ତି କରାଯିବାର କାରଣ କ'ଣ ହେଇଥାଇପାରେ ଆପଣ ଭାବନ୍ତୁ ଏବେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏକ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି ପୁରା ବିଜୁ ଜନତା ଦଳ ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ସବୁ ଜିଲ୍ଲା ଗସ୍ତ କରୁଛନ୍ତି ଅନେକ ସେଇଠି ସେଇଠି ସେ ପୂରଣ କରୁଛନ୍ତି ଲୋକଙ୍କର ଦାବି ଲୋକଙ୍କୁ ଭେଟୁଛନ୍ତି କୌଣସି ମନ୍ତ୍ରୀ ତାଙ୍କ ସହିତ ଯାଉ ନାହାନ୍ତି ଆପଣ ଦେଖୁନଥିବେ ସମୁଦାୟ ଫୋକସ୍ ତାଙ୍କ ଉପରେ କାହିଁକି ଦେଖନ୍ତୁ ତିନି ତିନି ଚାରିଟି ବହୁତ ବଡ଼ ଜିଲ୍ଲା ଅଛି ଯେଉଁଠି ବିଜୁ ଜନତା ଦଳର ସ୍ଥିତି ଗତ ଥର ଖରାପ ଥିଲା ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ଏଥର ଆହୁରି ଅନେକ ଜିଲ୍ଲା ବିଜୁ ଜନତା ଦଳ ପାଇଁ ବିଶେଷ ଶୁଭ ସୂଚକ ନୁହେଁ ତା ଭିତରୁ ଗୋଟିଏ ହେଲା ଗଞ୍ଜାମ ପଶ୍ଚିମ ଓଡ଼ିଶା ସମ୍ବଲପୁର ଅଭିଭକ୍ତ ସମ୍ବଲପୁରର ଅବସ୍ଥା ହଠାତ୍ ବିଗିଡ଼ି ଯାଇଛି ପୁରା ଆପଣ ବରଗଡ଼ ତମାମ କେବଳ ଅତାବିରାକୁ ଛାଡ଼ିଦେଲେ ବରଗଡ଼ ଜିଲ୍ଲାରେ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ଅବସ୍ଥା ଆଦୌ ଭଲ ନୁହେଁ ସବୁ ଆଭ୍ୟନ୍ତରୀଣ କନ୍ଦଳ ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ ଯେତେ ଡେରି ହେବ ନିର୍ବାଚନ ଯେତେ ଡେରି ହେବ ଆଶାୟୀଙ୍କ ସଂଖ୍ୟା ସେତେ ବଢ଼ିବ ଆଉ ବିପଦ ସେତେ ବଢ଼ିବ ଇଏ ହେଉଛି ଗୋଟିଏ ଫର୍ମୁଲା ମୁଁ ଆପଣଙ୍କୁ କହୁଛି ଏବେ ଆସ୍ତେ ଆସ୍ତେ ଗୁଛେଇ ହେଉଛି ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକ ବିଜୟ ପରେ কংগ্রেসের টিকি শক্তি সঞ্চরণ হয়েছি যেতে আগকুক যাব মানে আপনার ভাবি দিব আগুন যাব মানে এপ্রিলে নির্বাচন হওয়ার কথা লাগত এপ্রিলে নির্বাচন হয়েছিল যদি এপ্রিল নির্বাচন হুয়ে সেতু বিজু জনতা দলর অবস্থা নেড়িগুড় কুড়ি কি বোহিযু বিজু দল নেতৃত্ব আশঙ্কা করছেন भारतीय जनता पार्टी प्रस्तुत हवा पूर्व जदि निर्वाचन नोभेम्बर रे करा दी जाई प नोभेम्बर रे अछि राजस्थान मध्यप्रदेश रे छत्तीसगढ़ रे भी हो नोभेम्बर डिसेंबर रे जदि सही समय को कर दिया जाए विधानसभा निर्वाचन मा आउ थरे अपन मन पकी दूची নবীন সরকার বা মুখ্যমন্ত্রী নবীন পট্টনাক থ আগুয়া নির্বাচন করি বহু ফাইদা পাইছেন তাহলে দুই হাজার চারি মশে যেহেতু দুই হাজার চার মশায় কেন্দ্রের বিজু জনতা দল এক অংশীদার দল লাজপেয়ী সরকার নিস্পত্তি নেলে যে আগুয়া লোকসভা নির্বাচন করাইবে আশ্চর্যজনক ভাবে নবীন বাবু विधानसभा भंग भङ्प निष्पत्ति नै तहा बहुत साह्र कला आज पर्यन्त साहज गरिआसु ए पिथ सेप्टेम्बर मासु म सेप्टेम्बर मासे जति दूर मने हुए विधानसभा भंग भङ्गै सुपारिस गरिपार मुख्यमंत्री नवीन पट्टनायक अक्टोबर हौ चाहिँ पूजा नभेम्बर निर्वाचन सबु प्रकार प्रस्तुति କରିବେ କରିବାକୁ ଯାଉଛନ୍ତି ସେଥିପାଇଁ ଆରମ୍ଭ ହୋଇଗଲାଣି ଏ ଯେଉଁ ସବୁ ପର୍ଯ୍ୟବେକ୍ଷକ ଦେଖୁଛନ୍ତି ଏବଂ ବ୍ୟକ୍ତିଗତ ସଚିବ ବିଭିନ୍ନ ଜାଗାକୁ ଯାଇକି ଯେଉଁ ପ୍ରକାର ଥୋପ ଦେବା ଆରମ୍ଭ କରିଛନ୍ତି ବାଣ୍ଟୁଛନ୍ତି ପ୍ରକଳ୍ପ ଇଏ ସୂଚେଇ ଦେଉଛି ଯେ ବିଧାନସଭା ନିର୍ବାଚନ ଆଗୁଆ ହେବାକୁ ଯାଉଛି ୟା ଆଗରୁ ଥରେ ଧର୍ମେନ୍ଦ୍ର ବାବୁ କହିଥିଲେ ଧାମନଗର ନିର୍ବାଚନ ଫଳା ପ୍ରକାଶ ପାଇବା ପରେ କହିଥିଲେ কিন্তু সেতবে এমি প্রস্তুতি নবে অসাধারণ প্রস্তুতি একসট্রা অর্ডারি প্রিপেসন বিজু জনতা দল তরফু সরকার তরফু উভয় সাংগঠনিক এবং সরকার বা প্রশাসন এমিতি ভাবরে প্রস্তুতি আরম্ভ করি আগেই গলে যেত তাহাকু ম্যাচ ভারতীয় জনতা পার্টি করি পিব কি না এ প্রকার গোটে ଆଶଙ୍କା ମଧ୍ୟ ଅଛି ଯେହେତୁ ଅନ୍ତର୍କନ୍ଦଳ ବଢ଼ି ବଢ଼ିକି ଯାଉଛି ଆଶାୟୀଙ୍କ ସଂଖ୍ୟା ବଢ଼ୁଛି ବିଜୁ ଜନତା ଦଳ ଭିତରେ ଏବଂ ଗୋଛି କଟାକଟି ପ୍ରବଳ ହେବାର ଆଶଙ୍କା ରହିଛି ସେ ଦୃଷ୍ଟିରୁ ସେପ୍ଟେମ୍ବର ମାସରେ ବିଧାନସଭା ଭାଙ୍ଗିବା ପାଇଁ ନବୀନ ବାବୁ ନିଷ୍ପତ୍ତି ନେଇପାରନ୍ତି ବୋଲି एक प्रकार सूचना मिल्छ नभेम्बरे विधानसभा निर्वाचन आउ गोटे के अरे केन्द्र सरकारको ठुलो सहयोग लोडी कुर्थात् लोकसभा निर्वाचन आगुतरा टिक आगतरा जिन्ता मोदी सरकार बा मोदी शाह एवं भारतीय जनता पर्टी लोकसभा आसन पनि চিন্তিত রহিথিবা বেলে বিধানসভা সবা মৈদান ফাঙ্কা ফাংকা হেই যদি যদি লোকসভা নির্বাচন আগুয়া নহুয়ে বিধানসভা নির্বাচন আগুয়া সবা দবীন বাবু তেম যে ফাইদা দুই হাজার ফাইদা দুই পাইবে কিন্তু অনেক

দারিদ্র রোগ ভোগুচি নাইলে সিলিন্ডর কু ভরসা করে থে এই সিলিন্ডর ইয়ে হচ্ছে সিলিণ্ডর তো মার্চ মাছের করে তে মোটামোটি ভাবে বিজু জনতা দল ভরসা করুচি যে বিরোধী দল টিকি অটা ভিড়া পূর্বর যদি নির্বাচন আমি কেই নলে সুবিধাজনক স্থিতি রহবু আপনার এবার কি আপন মানে যে নবীন সরকার বা মুখ্যমন্ত্রী নবীন পট্টনাক আগুয়া নির্বাচন করাই বা মতলব অসভা নির্বাচন করেই আগুয়া বিধানসভা নির্বাচন কলে বিজু জনতা দল কিছু ফাইদা পাইব কি দলীয় কদ বুয নূয়া পার্লামেটারি কনস কনস

ଯେଉଁ ଜୁଆ ସେ ଖେଳିବାକୁ ମନସ୍ଥ କରୁଛନ୍ତି ତାହା ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରେଇବ ନା ପ୍ରଥମ ଥର ପାଇଁ ଗୋଟିଏ ଜବରଦସ୍ତ ରାଜନୈତିକ ଧକ୍କା ଖାଇବେ ନବୀନ ବାବୁ ଏଥିଲା ଏ ସପ୍ତାହର ଶେଷ ଗୁମର କଥା ଆପଣ ଭାବୁଥାନ୍ତୁ ଆପଣ ଦେଖୁଥିବେ କେମିତି ବ୍ୟକ୍ତିଗତ ସଚିବ ବୁଲୁଛନ୍ତି ପ୍ରତ୍ୟେକ ଜିଲ୍ଲା केमि फोकस गरा महिला गएर जिस कि महिला मैले काहीँक एते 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 फोकस को जथेष्ट आगर करेवाक महिला भोटरको आवश्यकता जथेष्ट अधिक पढ्यो विजु जनता दल र तेह जहाँ सबै कि एसएजि ग्रुप पा स्वतन्त्र पाण्ठि व्यवस्था रिलीफ फण्ड भिया ए যেভাবে ভাবে চিত্র আপনার দেখুঁচ এ চিত্র এক নিশ্চিত আভাস দেছি যে আগুয়া নির্বাচন হব মানে কন বিচার করবে ভাবুম কি না তো মুখ যে আগুয়া নির্বাচন আড়াও ওড়শা বিশ্বভূষণ নন্দ আপনার মতামত বিশ্বভূষণ নন্দ আই কল দি পিছাচ দেজে চিফ সেক্রেটারি अफ गवर्नमेंट अफ ओशा इज भेरी अनेस्ट आई एस अफिसर हि ईल सटनली ही दिज बेस्ट टू करेक्ट दि इरेगुलारीज वेरी फ्रिकुंट एंड नॉन डिक्लेर्यर्ड पावर फेलियर पावर कट्स द जनरल पब्लिक आर हेल्पलेस मुझे कथ कही थी ए विश्वभूषण बाबू ताकू एक्चुअल प्रकृत देखा गे बहुत हीन स्थाई अवस्था बड़ खराब कोई बोमनाथ नंद ନେତା ନୁହଁନ୍ତି ଏମାନେ ସବୁ ବିଶ୍ୱସ୍ତରୀୟ ନେତା ବିଶ୍ୱସ୍ତରୀୟ ରାଜ୍ୟର ସବୁ ନେତା ଯଦି ବିଶ୍ୱସ୍ତରୀୟ ନ ହେବେ ଆପଣ କେମିତି ଚାଲିବେ କେମିତି ଦୁର୍ଭାଗ୍ୟ ଆମର ଭୋଟରମାନେ ବିଶ୍ୱସ୍ତରୀୟ ହୋଇପାରୁନାହାନ୍ତି ସେ ରହିଯାଇଛନ୍ତି ଆଉ ପୁରୁଣା କାଳିଆ ମାନସିକତାରେ ଆଉ ରଜା ଦେଖିଲେ ଜୁଆର ହେବା କଥା ସତୀଶ ଚନ୍ଦ୍ର ବେହେରା ଏବେବି ଆମେ ଯନ୍ତ୍ରଣା ଜର୍ଜରିତ ধন ধন্য আম ৰাজ্যৰ বিদ্যুৎ ছাহ ভৰসা একাশে জগন্নাথ হায় জগন্নাথ হায় জগন্নাথ আমাৰতো বিধায়ক কয় বিজু জনাৰ দল বিধায়ক মিছাৰে গোটেই কিছু নাই খালী ইয়ে কৰোঁ এটা সমস্যা হি নুহ আমি আপোনাৰ জগন্নাথ ডাকিলে আমি মানে জগন্নাথ ডাকিলে জগন্নাথ কাকি শুনিব শাসক দল যা কয় জগন্নাথ শুনিব ন আপ মানে যা কয়ে নে বা মই যা কয়ি জগন্নাথ শুনিব কথা শুনান कारण लोक माने अन्य दल को दलको पसन्द गरुना प्रमोद प्रधान से नुहेँ आम लोक निर्लज ए गांधी नीति धरि रे इ आम लोक प्रमोद भाइ दे पान पान रागिगले आउ सन्यास सुन्दर सिक्स असी भाग लोक न्यूज न्युज देखाना भोट बेला शेट टाइकरी भोट दि बाप बाप बड़ बाप। सांघातिक मत लक्ष्मीधर नायक भेरी नाइस एंड रियल प्रेजेंटेशन ऑफ द प्रेजेंट इश्यू धन्यवाद आपण को भी धन्यवाद कृतज्ञता कि हम ना बोली आपंटी देखता तो आज्ञा कि हम बोली भाविक अंत तो भाई लक्ष्मीधर भाई मुझे कहूना मैंने मुझे कहे आकाशटा तल को खसीआस एमती मुझे भावा भी मूर्खानी हे আমকু লোকমান কহা পিটা ঠিক এইটা ভোক হ'ল জনাদন সেনে বিচাৰ কৰ বিচাৰ কৰো না গুমৰ কথা এটা ভুল নবীন চৰকাৰ ঠিক তৰ ৰায় ভগৱানৰ ৰায় বুলি মানি নবা কিন্তু কিছু হ'ব নাই বুলি ভাবি আমি চুপ ৰহিবা ঠিক হ'ব কি আপোনাৰ বিচাৰ কৰবে ଥିଲା ଏ ସପ୍ତାହର ଶେଷ ଗୁମର କଥା ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ ଖୁସିରେ କଟୁ ଏବଂ ଆପଣମାନେ ନିର୍ଭୟ ଗୁମର କଥାକୁ ସେୟାର୍ କରନ୍ତୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍କୁ କଦାପି ଭୁଲିବେ ନାହିଁ ଟଚ୍ କରନ୍ତୁ ନୋଟିଫିକେସନ୍ ପାଇବେ ଆଉ ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ ଖୁସି ବରସୁ ଅପାର ଖୁସି ଆପଣମାନେ ଖୁସି ରହିଲେ ମୁଁ ଜାଣିଛି ନିହାତି নিহতি খুশি বাটি চালবে